ହ୍ୟାଲୋ ଗାଇଜ୍, ସର୍ବପ୍ରଥମେ ମୁଁ ଆପଣଙ୍କୁ ମୋ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ, ବଢ଼ିଆ ସୁନ୍ଦର ଟିପ୍ସଟି ଆପଣଙ୍କ ପାଇଁ ନେଇ ଆସିଛି। ଆପଣଙ୍କୁ କେମିତି ଲାଗିବ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ସମସ୍ତେ ତ ରୋଜଗାର କରନ୍ତି, କାହିଁକି କେତେ ଗୁଡ଼ିଏ ଲୋକ ବଡ଼ ଲୋକ ହେଇପାରନ୍ତି ନାହିଁ? ଏଇ ଚାରୋଟି କଥା ପାଇଁ ସେ କେବେ ବି ଉପରକୁ ଉଠିପାରନ୍ତି ନାହିଁ। ପ୍ରଥମ କଥା, ସେ ଯାହା ରୋଜଗାର କରନ୍ତି, ତାଠାରୁ ବେଶୀ ଖର୍ଚ୍ଚ କରନ୍ତି। ଦ୍ୱିତୀୟ କଥା, ଜରୁରୀକାଳୀନ ପାଇଁ ଗୋଟେ ବି ପଇସା ରଖନ୍ତି ନାହିଁ। ଦରକାର ପଡ଼ିଲେ ଆକୁ ତାକୁ ହାତ ପତାନ୍ତି। ତୃତୀୟ କଥା, ସେ ଅନ୍ୟକୁ ଦେଖେଇ ହେବା ତାଙ୍କର ବହୁତ ସଉକ। ଗାଡ଼ି, ଘୋଡ଼ା, କପଡ଼ା, ଗହଣା, ଏମିତିକି ଅନେକ କିଛି ଦେଖେଇ ହୁଅନ୍ତି, ବରଞ୍ଚ ପାଖରେ ପକେଟରେ 100 ଟଙ୍କା ନଥାଉ ପଛକ। ଚତୁର୍ଥରେ, ଇଏ କ'ଣ ନାଇଲା, ସିଏ କ'ଣ ନାଇଲା, ସିଏ କ'ଣ ଖାଇଲା, ଇଏ କ'ଣ ଖାଇଲା, ଏଇସବୁ ଦେଖା ଶିକ୍ଷାରେ ପଡ଼ି ସେ ତା ନିଜ ଅର୍ଥ କଥା ସେ କେବେ ଭାବେ ନା। ମୋ ରୋଜଗାର କେତେ, ମୁଁ କେତେ ଖର୍ଚ୍ଚ କରିବି, ସିଏ କେତେ ରୋଜଗାର କରୁଛି, ତାର କେତେ ଖର୍ଚ୍ଚ, ସେଗୁଡ଼ାକ କମ୍ପେୟାର କରି କରି, ତାକୁ ସେ କଣ୍ଟେଷ୍ଟ କରି କରି ନିଜେ ଅର୍ଥହୀନ ହୋଇ ତଳକୁ ତଳକୁ ଯାଏ ବରଞ୍ଚ କିନ୍ତୁ ଉପରକୁ ଉଠିପାରେ ନା। ତେଣୁ ସେ କେବେ ବି ବଡ଼ ଲୋକ ହୋଇପାରେ ନା। ଅର୍ଥଠାରୁ ଅଧିକା ତାର ସବୁବେଳେ ଖର୍ଚ୍ଚାନ୍ତରେ ଚାଲିଯାଏ। ଯଦି ମୋ ଟିପ୍ସଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋତେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ କରିବେ। ଏମିତି ଭଲ ଭଲ କଥା ଆପଣଙ୍କୁ ନେଇ ପହଞ୍ଚାଇବି। ଧନ୍ୟବାଦ।